ଜାଗାର ସେଇ ଜାଗାର ପୁରା ଗମ୍ପା ଗପ ନାଗିଛନ୍ତି। ଇଏ ପୁଅ ନାଗିଛନ୍ତି ଗମ୍ପା ଗପ ଭାଇ କ'ଣ କରିବା। ହ୍ୟାଲୋ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଉ ଆଜି ଆଇଛି ମୁଁ କାଳ ଡ୍ୟାମ୍କୁ ବୁଲତେ। ଆଉ ଦେଖିପାରୁଥିବେ ସାଙ୍ଗମାନେ ଭିୟୁଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏଠି। ଆଉ ବହୁତ ଏନ୍ଜୟ ବି ଲାଗୁଛି ଏଠି ବୁଲିବା ପାଇଁ। ଆଉ ଦେଖିପାରୁଥିବେ ସାଙ୍ଗମାନେ ପୁରା ବହୁତ ବଡ଼ ସମୁଦ୍ର ଗୁଡ଼ା ଏଇଟା ଭାଇ। ବହୁତ ମଜା ଲାଗୁଛି ଭାଇ। ପୁରା ତମେ ଯଦି ଆସିବ ଭାଇ ମାନେ ବହୁତ ମଜା କରିବେ ଏଠି। ପିକନିକ୍ ବି କରିପାରିବେ ଏଠି। ଆଉ ଦେଖିପାରୁଥିବେ ସାଙ୍ଗମାନେ ଏଠି ତ ଏବେ ହେଲାନି 11ଟା ହେଲାନି ଟାଇମ୍, ମାନେ 3ଟା ବେଳେ ଆସିବେ ଯଦି ବହୁତ ସୁନ୍ଦର ଲାଗିବ। ଆଉ ଏଠି ଗାଧାଗୁଧି ବି କରନ୍ତି। ଏବେ ତ ପାଣି ଆସିନାହିଁ ସାଙ୍ଗମାନେ, ଆଉ ପାଣି ଆସିନାହିଁ ଏବେ, ପାଣି ଆସିନାହିଁ। ଯେତେବେଳେ 2ଟା ବେଳକୁ ଆସିବ ପାଣି ପୁରା କହିଦେବେନି ପୁରା ଏଇ ସେମ୍ ହେଇଯିବ ପାଣି, ପୁରା ସେମ୍ ହେଇଯିବ ପାଣି। ଆଉ ଦେଖିପାରୁଥିବେ ସାଙ୍ଗମାନେ ସେଠି ଗାଧୁଛନ୍ତି ଲୋକମାନେ। ଏବେ ସିନା ପାଣି ଆସିନାହିଁ ଗାଧୁଛନ୍ତି, ଯେତେବେଳେ ପାଣି ଆସିବେ ସେମାନେ ଡରରେ ଯିବେନି। ଆଉ ସାଙ୍ଗମାନେ ସେଠି ଆମର କିସ କୁହନ୍ତି, ଯଦି ପାଣି ଯଦି ଉଛଳିଗଲା ପାଣି ସେଠି ହର୍ନ ବଜେଇବେ। ସମସ୍ତେ ଉଠିଯିବେ, ମାନେ ଯେତେ ଥିବେ ଏଇଠି କିଏ ପାଣି ରୁଲ୍ ଥିବେ ସମସ୍ତେ ଯୁଆର ଉଠିବ ମାନେ ସେମାନେ ହର୍ନ ବଜେଇଦେବେ ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ତୁମକୁ ଯଦି ଏଇଟା ଭଲ ଲାଗିଛି ତ ତମେ ଏଠିକି ଆସନ୍ତୁ। ଆମ କାଳ ଡ୍ୟାମ୍ ବାରିପଦା ଲାଇନ୍ରେ ପଡ଼ୁଛି। ଉଦଳା କପ୍ତିପଦା କତରୁ କମ୍ ବାଟ ପଡ଼ିବ। ଆଉ ଯେ ସାଙ୍ଗମାନେ ଦେଖିପାରୁଥିବେ ସେଠି ପାହାଡ଼ ଦେଖିବେ, ସେ ଯେ ପାହାଡ଼ଟା ନୁହେଁ ନା, ପାହାଡ଼ଟା ସେଠି ବି ବୁଲତେ ଯାଇପାରିବ। ଏପଟେ ରାସ୍ତା ନାହିଁ, ମାନେ ସେପଟେ ଘୁରିକି ଆମର କପ୍ତିପଦା ମେନ୍ ମାନେ ସିଧା ରୋଡ଼ରୁ ଆସିକି ପୁରା ଯିବ ଏଇପଟେ, ଏଇ ଲାଇନ୍ରେ ପୁରା ଯିବ ହେଲା ସାଙ୍ଗମାନେ। ଯିବ ସେଇଠି, ତାପରେ ସେଇଠି ଅଛି ପାହାଡ଼ଟା ଦେଖୁଛ ସେଇଠି। ତ ସାଙ୍ଗମାନେ ଯଦି ତୁମକୁ ଏଇ ଭ୍ୟୁରେ ଆସିବ ମାନେ ଚାହିଁବ ତ ମୋତେ ଯୋଗାଯୋଗ କରିବ। ମୁଁ ତୁମକୁ ଲୋକେସନ୍ ସେୟାର କରିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ ବହୁତ ମଜା ଲାଗୁଛି ସାଙ୍ଗମାନେ। ଆଉ ହଉ, ଆଉ ଗୋଟେ ମୁଁ ଜିନିଷ ଦେଖିବି ଆମର ସେପଟେ, ସେ ଲାଇନ୍ ଆମର ଏଇପଟେ ଲାଇନ୍ରେ ଯିମି। ସେଠି ସେପଟେ ଦେଖି କେମିତି ଭିଉଟା ହେଉଛି ତୁମକୁ ଦେଖିବାକୁ। ହ୍ୟାଲୋ ସାଙ୍ଗମାନେ କେମିତି? ଆଉ ମୁଁ ଗୋଟେ ଦେଖିବା ଜିନିଷ ଦେଖିଲି ଯେ ସାଙ୍ଗମାନେ ଏଠି ମାନେ ଗେଟ୍ ବି କରାହେଇଛି ପାଣି ଯିବା ଆସିବା ପାଇଁ। ଆଉ ଦେଖିପାରୁଥିବେ ସାଙ୍ଗମାନେ ଆମର ଏଇ ଗେଟ୍ଟା ଲାଇନ୍ ଯାଇଛି, ପୁରା ଏଇ ଗେଟ୍ର ପାଣି ଯିବ, ପୁରା ଗୁଳି ରୋଗ ଯିବ ଭାଇ ମାନେ। ଆଉ ଏଇ ମାନେ କେତେଟା ଗେଟ୍ ଆମର 1 2 3 4 4ଟା କରାହେଇଛି। 4ଟା ଗେଟ୍ର କେତେଟା ଲେଖା କବାଟ ଥିବ ମୁଁ ବି ଦେଖିନି, ସେ ଭିତରୁ ଭାଇ ଇଏ ଯାଇହବନି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଲୋକେସନ୍ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଯିବା ପାଇଁ ଇଚ୍ଛା ବି ହେଉନାହିଁ, କ'ଣ କରିବା। ଆଉ ଯାଇତେ ତ ପଡ଼ିବ ଘରକୁ, ଯିବା। ସାଙ୍ଗମାନେ ଏ ଦେଖ, ଆଉ ସାଙ୍ଗମାନେ ପୁରା ସେଇ ଜାଗାର ପୁରା ଗମ୍ପା ଗପ ନାଗିଛନ୍ତି। ଇଏ ପୁଅ ନାଗିଛନ୍ତି ଗମ୍ପା ଗପ ଭାଇ। କ'ଣ କରିବା ଆମ ଭାଗ୍ୟରେ ତ ସେମିତି ନାହିଁ। ଆଉ ଚଳେ ନେବା ଆଉ। ସିଙ୍ଗଲ ଲାଇଫ୍ ଭାଇ ବେଷ୍ଟ। ଜୟ ଶ୍ରୀରାମ। ଆମେ ଜୟ ଶ୍ରୀରାମ ଭକ୍ତ। ଆମେ ସେ ଝିଅ ଫିଅ ଧନ୍ଦାରେ ଆମେ ପଡ଼ିବା ନାହିଁ। ଆଉ ମାନେ ଏବେ ବି ବୁଲତେ ଆସୁଛନ୍ତି, ସେପଟ ଲାଇନ୍ରୁ ଆସୁଛନ୍ତି ବୁଲତେ। ଆଉ ଦେଖିପାରୁଥିବେ ପୁରା କେତେ ବଡ଼ ଗେଟ୍। ତମେ ଯଦି ବୁଲତେ ଆସିପାରିବ ତ ଆସ, କିଛି ନାହିଁ ଭାଇ। ତମେ 1000 ଟଙ୍କା ଧରିବ ଯଦି ପହଞ୍ଚିଯିବ ଜାଗାକୁ। ଆଉ ଏଟା ଗୋଟେ ଜାଗା ନାହିଁ ଭାଇ, ମାନେ ସବୁ ଜାଗା ଅଛି। ଝରଣା କତରୁ ପାହାଡ଼ କତରୁ ସବୁ ଜାଗା ତୁମେ ବୁଲି ପାରିବେ। ଆଉ ମୋତେ ଯୋଗାଯୋଗ କରନ୍ତୁ, ମୁଁ ତୁମକୁ ଲୋକେସନ୍ ତୁମକୁ ସେୟାର କରିବି। ତୁମେ ଆସନ୍ତୁ ବୁଲିବା ପାଇଁ। କ'ଣ ଭାଇ, ଆଉ ମାନେ କିଛି ପଇସା ପାଇଁ ତୁମେ ବୁଲି ପାରିବନି। ବୁଲ, ଏନ୍ଜୟ କର ଭାଇ, ୟେସ୍ କର। ଆଉ ମୁଁ ବି ଭାଇ ଗରିବ ଛୁଆ,
ଯେ ମାନେ ପଇସା ଇନକମ୍ କରିକି ମୁଁ ଏଠିକି ବୋଲତା ହେଇଛି ହେଲା ଭାଇ। ଆଉ ସାଙ୍ଗମାନେ ମୁଁ ଆଗକୁ ବି ଯାଉଛି ତୁମକୁ ଦେଖିବା ପାଇଁ। ଆଉ ଚାଲ ମୁଁ ଆଗକୁ ଯିବି। ହ୍ୟାଲୋ ସାଙ୍ଗମାନେ, ଆଉ ମୋ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସପୋର୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେ ଯଦି ଲୋକେସନକୁ ଆସିବ ତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ତୁମକୁ ଲୋକେସନ୍ ସେୟାର କରିବି। ଆଉ ରହୁଛି, ଜୟ ଶ୍ରୀରାମ।